Hello friends, welcome to my channel The Perfect Plate. ଜୟ ଜଗନ୍ନାଥ। ଆଜି ମୁଁ ଓଡ଼ିଶାର ପ୍ରସିଦ୍ଧ ଟଙ୍କ ତୋରାଣୀ ବା ପ୍ରଭୁ ଶ୍ରୀଜୀଉଙ୍କ ମନପସନ୍ଦର ଟଙ୍କ ତୋରାଣୀ ବନାଇବାକୁ ଯାଉଛି, ବହୁତ ହି ସହଜ ଓ ସୁବିଧାଜନକ ସାମଗ୍ରୀରେ। ମୁଁ ଅରୁଆ ଅନ୍ନ କରିଥିଲି, ସେଥିରୁ ଦୁଇ ମୁଠାଏ ଅନ୍ନ ବଳି ଯାଇଥିଲା। ତ ମୁଁ ସେଥିରେ କ'ଣ କଲି ନା ଅନ୍ନକୁ ପଖାଳି ଦେଲି, 2 ଦିନ ରଖିଦେଲି। 2 ଦିନ ପରେ ଦେଖନ୍ତୁ କିପରି ତୋରାଣୀଟି ବନିଯାଇଛି। 2 ଦିନ ପରେ ତାକୁ ଆଣି ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେଲି। ଦେଖନ୍ତୁ, ତୋରାଣୀଟି ଭଲ ବାସ୍ନା ହେଉଛି ଆଉ ଭଲ ଭାବରେ ବନିଯାଇଛି। ତ ଆମେ କ'ଣ କରିବା, ହାତ ସାହାଯ୍ୟରେ ଅରୁଆ ଅନ୍ନଟିକୁ ଭଲ ଭାବରେ ଚକୁଡ଼ି ନେବା। ଆଉ ଟିକେ ଚକୁଡ଼ି ନେଲେ ତାହାର ବାସ୍ନାଟି ଆହୁରି ବାହାରିବ ଆଉ ତୋରାଣୀଟି ଆହୁରି ବାସ୍ନା ହେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ତାକୁ ଏଇନା ମାଟି ପାତ୍ରରେ ବାହାର କରିନେବା। ହାଣ୍ଡି ପାଣି ପିଇଲେ ପେଟ ପାଇଁକି ବହୁତ ଥଣ୍ଡା। ଆମ ପୁରୀ ଜିଲ୍ଲାରେ ତିନି ଶ୍ରୀଜୀଉଙ୍କୁ 56 ଭୋଗ ଖାଇସାରିଲା ପରେ ଟଙ୍କ ତୋରାଣୀ ପିଇବାର ଅଭ୍ୟାସ ଅଛି। ଶୋଇବା ପୂର୍ବରୁ ଟଙ୍କ ତୋରାଣୀ ନ ପିଇଲେ ତାଙ୍କ ନିଦ୍ରା ହୁଏ ନାହିଁ। ତା ଦେହରେ ମୁଠାଏ ଖଣ୍ଡେ ଅରୁଆ ଭାତଟେ ବି ପକାଇ ନେବା। ଏଠି ମୁଁ 4 ସ୍ପୁନ୍ ଦହି ନେଇଛି। ଭଲ ଭାବରେ ପୋଛିକି ଦହିଟି ପକାଇଦେଲି। ତାପରେ ଏଠି ମୁଁ କିଛି ଲେମ୍ବୁ, ଜିରା ଗୁଣ୍ଡ, ଅଦା ଛେଚା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର, କଳା ଲୁଣ, ଧଳା ଲୁଣ ଭଲ ଭାବରେ ଆମେ ଭୃସଙ୍ଗ ପତ୍ରକୁ ଛିଡ଼େଇକି ପକାଇ ନେବା। ପୋଦିନା ପତ୍ରକୁ ମଧ୍ୟ ଛିଡ଼େଇକି ପକାଇ ନେଲେ ଭଲ ବାସ୍ନାଟେ ହେବ। ଛେଚା ଅଦା ବା ଆମ୍ବ କଷି ଅଦା ବି ଆମେ ନେଇପାରିବା। ତାପରେ କିଛି କଞ୍ଚା ଲଙ୍କା ଆଉ ଲେମ୍ବୁ କାଟିକି ରଖିଛି, ତାକୁ ପକାଇ ନେବା। ଆପଣ ଏଥିରେ ଲେମ୍ବୁ ପତ୍ର ବି ପକାଇ ପାରିବେ। ତାପରେ ଗୁଣ୍ଡ ମସଲାକୁ ପକାଇ ନେବା, ଲୁଣ, କଳା ଲୁଣ ଆଉ ଭଜା ହେଇଥିବା ଜିରା ଗୁଣ୍ଡ। ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ଭଲ ଭାବରେ ଗୋଳେଇ ନେବା। ଯାହା ବି ପତ୍ର ପଡ଼ିଛି ତାକୁ ଭଲ ଭାବରେ ଚକୁଡ଼ି ନେବା। ଲେମ୍ବୁକୁ ଚିପୁଡ଼ିକି ଭଲ ଭାବରେ ତାକୁ ଚକୁଡ଼ି ନେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଟଙ୍କ ତୋରାଣୀ। ଖରାଦିନର ପେଟ ଥଣ୍ଡା କରିବାର ସହଜ ଓ ସୁବିଧାଜନକ ଉପାୟ। ଆପଣ ମଧ୍ୟ ପିଅନ୍ତୁ, ଆପଣ ଘର ଲୋକଙ୍କୁ ମଧ୍ୟ ଦିଅନ୍ତୁ। କେମିତି ଲାଗିଲା ମୋତେ ମଧ୍ୟ କହିବେ। ଜୟ ଜଗନ୍ନାଥ। Thanks for watching my video. Subscribe to my channel and hit the bell icon. Don't forget to like, share and comment. Follow me on Instagram.